ଗରମରେ ଆଉଟୁ ପାଉଟୁ ହେଉଛନ୍ତି କି? ଏହି 20ଟି ଉପାୟ ଆପଣଙ୍କୁ ବଞ୍ଚାଇପାରେ। ନମସ୍କାର ସାଙ୍ଗମାନେ, ଏବେ ଏମିତି ଗରମ ପଡ଼ୁଛି ଯେ ଘରେ ବସିଲେ ମଧ୍ୟ ନିଆଁ ଝରୁଛି। କାହାର କାହାର ମୁଣ୍ଡ ଘୁରି ଯାଉଛି, କାହାକୁ ଦୁର୍ବଳ ଲାଗୁଛି, ଆଉ କେହି ଆଉଟୁ ପାଉଟୁ ହେଉଛନ୍ତି। କିନ୍ତୁ ଚିନ୍ତା କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗରମରୁ ବଞ୍ଚିବା 20ଟି ଜବରଦସ୍ତ ଉପାୟ। ଯଦି ଆପଣ ଏହି ଉପାୟ ଗୁଡ଼ିକ ମାନିବେ, ତେବେ ଗରମରେ ମଧ୍ୟ ଶରୀର ଥଣ୍ଡା ଓ ସୁସ୍ଥ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଟିପ୍ସ ଆପଣଙ୍କ ପାଇଁ ବହୁତ କାମରେ ହେବ। ନମ୍ବର 1, ଅଧିକ ପାଣି ପିଅନ୍ତୁ। ଗରମରେ ଶରୀରରୁ ବହୁତ ପାଣି ବାହାରିଯାଏ। ସେଥିପାଇଁ ବାରମ୍ବାର ପାଣି ପିଅନ୍ତୁ। ନମ୍ବର 2, ଲେମ୍ବୁ ପାଣି ପିଅନ୍ତୁ। ଲେମ୍ବୁ ପାଣି ଶରୀରଠୁ ଥଣ୍ଡା ରଖେ ଓ ଶକ୍ତି ଦିଏ। ନମ୍ବର 3, ନଡ଼ିଆ ପାଣି ପିଇଲେ ଶରୀର ଫ୍ରେଶ୍ ରହେ, ଶରୀରର ଜଳୀୟ ଅଂଶ ବଢ଼ାଇବାରେ ସାହାଯ୍ୟ କରେ। ନମ୍ବର 4, ତରଭୁଜ ଓ କାକୁଡ଼ି ଖାଆନ୍ତୁ। ଏଥିରେ ପାଣି ବେଶୀ ଥାଏ, ଯାହା ଶରୀରକୁ ଥଣ୍ଡା ରଖେ। ନମ୍ବର 5, ହାଲୁକା କପଡ଼ା ପିନ୍ଧନ୍ତୁ। କଟନ୍ କପଡ଼ା ପିନ୍ଧିଲେ ଗରମ କମ୍ ଲାଗେ। ଧଳା ପୋଷାକ ବ୍ୟବହାର କରନ୍ତୁ। ଧଳା ପୋଷାକ ବ୍ୟବହାର କଲେ ଗରମ କମ୍ ଲାଗେ। ନମ୍ବର 6, ଖରାରେ ଛତା ବ୍ୟବହାର କରନ୍ତୁ। ଖରାରେ ବାହାରକୁ ବାହାରୁଥିଲେ ଛତା କିମ୍ବା ଟୋପି ନିଅନ୍ତୁ। ନମ୍ବର 7, ଖରାରେ କମ୍ ବାହାରନ୍ତୁ। 12ଟାରୁ 3ଟା ପର୍ଯ୍ୟନ୍ତ ଗରମ ବହୁତ ଅଧିକ ଥାଏ। ଏହି ସମୟରେ ଘରରୁ ବାହାରକୁ ବାହାରନ୍ତୁ ନାହିଁ। ନମ୍ବର 8, ଓଆରଏସ୍ ପିଅନ୍ତୁ। ଶରୀର ଦୁର୍ବଳ ଲାଗିଲେ ଓଆରଏସ୍ ବହୁତ ଉପକାରୀ ହୋଇଥାଏ। ନମ୍ବର 9, ଦହି ଓ ଲସି ପିଅନ୍ତୁ। ଏହା ଶରୀରକୁ ଶୀତଳ ରଖେ। ନମ୍ବର 10, ଦିନକୁ ଦୁଇଥର ଗାଧାନ୍ତୁ। ଥଣ୍ଡା ପାଣିରେ ଗାଧୋଇଲେ ଶରୀରର ଫ୍ରେଶ୍ ଲାଗେ। ନମ୍ବର 11, ଫ୍ୟାନ୍ କିମ୍ବା କୁଲର୍ ବ୍ୟବହାର କରନ୍ତୁ। ଘରକୁ ଥଣ୍ଡା ରଖନ୍ତୁ। ଛାତ ଉପରେ ନଡ଼ିଆ ପତ୍ର କିମ୍ବା ପାଳ ବ୍ୟବହାର କରନ୍ତୁ, ଯାହାଫଳରେ ଘର ଥଣ୍ଡା ରହେ। ନମ୍ବର 12, ଝରକା ଖୋଲି ରଖନ୍ତୁ। ଘରକୁ ପବନ ଆସିଲେ ଗରମ ପବନ ଗରମ କମ୍ ଲାଗେ। ନମ୍ବର 13, ହାଲୁକା ଖାଦ୍ୟ ଖାଆନ୍ତୁ। ତେଲ ମସଲା ଖାଦ୍ୟ କମ୍ ଖାଆନ୍ତୁ। ସନ୍ତୁଳା ଅଧିକ ମାତ୍ରାରେ ଖାଆନ୍ତୁ। ନମ୍ବର 14, ଭଲ ଭାବରେ ବିଶ୍ରାମ କରନ୍ତୁ। ବିଶ୍ରାମ ଠିକ୍ ନହେଲେ ଶରୀର ଦୁର୍ବଳ ହୁଏ। ନମ୍ବର 15, ଅଧିକ କଷ୍ଟକର କାମ କରନ୍ତୁ ନାହିଁ। ଗରମରେ ବେଶୀ ଦୌଡ଼ା ଦୌଡ଼ି କଲେ ଶରୀର କ୍ଳାନ୍ତ ହୁଏ। ନମ୍ବର 16, ଯେଉଁଟାକି ମୋର ଫେଭରେଟ୍, ଆମ ଓଡ଼ିଆମାନଙ୍କର ପ୍ରଧାନ ଖାଦ୍ୟ ହେଉଛି ପଖାଳ। ପଖାଳ ଖାଇଲେ ଦେହ ସୁସ୍ଥ ଆଉ ଶୀତଳ ରହେ। ନମ୍ବର 17, ମୁହଁରେ ଥଣ୍ଡା ପାଣି ଦିଅନ୍ତୁ। ମୁଣ୍ଡ ଗରମ ହେଲେ ତୁରନ୍ତ ଆରାମ ମିଳେ। ଓଦା ଗାମୁଛା ବ୍ୟବହାର କରନ୍ତୁ। ନମ୍ବର 18, ଛାତରେ ବସନ୍ତୁ ନାହିଁ, ଛାଇରେ ବସନ୍ତୁ। ଖରାରୁ ଦୂରେ ରହିବା ଭଲ। ନମ୍ବର 19, ଗ୍ଲୁକୋଜ୍ ପିଅନ୍ତୁ। ଏହା ଶରୀରକୁ ଶକ୍ତି ଦିଏ। ନମ୍ବର 20, ଶରୀର ଖରାପ ଲାଗିଲେ ଡକ୍ଟରଙ୍କ ଦେଖାନ୍ତୁ। ମୁଣ୍ଡ ଘୁରିଲେ କିମ୍ବା ବାନ୍ତି ହେଲେ ଅବହେଳା କରନ୍ତୁ ନାହିଁ। ତେଣୁ ବନ୍ଧୁମାନେ, ଏହି ଥିଲା ଗରମରୁ ବଞ୍ଚାଇବା ପାଇଁ 20ଟି ସହଜ ଉପାୟ। ଆପଣଙ୍କୁ କେଉଁ ଉପାୟଟି ସବୁଠୁ ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଏବଂ ଏମିତି ଭଲ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।